Hi friends, welcome to my channel। ଆଜି ଆସନ୍ତୁ ବନେଇବା ଗୋଟେ ମୂଳା ପତ୍ରର ଗୋଟେ ନୂଆ ରେସିପି। ତ ଦେଖନ୍ତୁ, ଆମେ ମୂଳା ପତ୍ରକୁ ଫାଷ୍ଟ କ'ଣ କରିବା ନା, ମୂଳା ପତ୍ରକୁ ଲୁଣ ପାଣି ଦେହରେ ଅଳ୍ପ କିଛି ଲୁଣ ପକାଇକି ତାକୁ ଭିଜେଇ ଦେବା। ତାପରେ ସେ କିଛି ସମୟ, ଅଧଘଣ୍ଟାଏ ପରେ ତାକୁ ଥୋଇଦେବା। ଅଧଘଣ୍ଟା ପରେ ତାକୁ ଆମେ ଲୁଣ ପାଣିକି ଭଲସେ ଧୋଇ ଦେଇ ଭଲ ପାଣି ଧୋଇଦେବା, ତ ତାର କଲର୍ ପୁରା ଚେଞ୍ଜ ହେଇଯାଇଥିବ। ତ ତାପରେ ଲୁଣ ପାଣି ଏଇଥିପାଇଁ ଭିଜାଇକି ମୂଳା ପତ୍ର ଟିକେ କଷା ଥାଏ ନା, ସେଇଟା କେବେ କଷା ହେବନି, କଷାଳିଆ ଲାଗିବନି। ତାପରେ ଏବେ ଆମେ ତାକୁ କ'ଣ କରିବା ନା, ଅରୁଆ ଚାଉଳ ଆଗରୁ ଭିଜେଇ ରଖିଥିବା ଅରୁଆ ଚାଉଳ, ତା ଦେହରେ ଅଦା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ପ୍ରକାର ମସଲା, ଲଙ୍କାଗୁଣ୍ଡ ସବୁ ଆପଣମାନଙ୍କୁ ଯେମିତି ଆପଣ ଜାଣିଥିବେ ପିଠଉ ଯେମିତି ପ୍ରସ୍ତୁତ ହୋଇ, ସେଇ ଟାଇପ୍ର ବନେଇଦେବେ। ତାପରେ ମୂଳା ପତ୍ର ବି ତା ଦେହରେ ମିଶାଇ ଭଲସେ ଗୋଳେଇ ଦେଇକରି ଏବେ ତାକୁ ତାୱାରେ ତେଲ ପକାଇ ଛୋଟ ଛୋଟ ବରା ସାଇଜ୍ର ତାକୁ ଆମେ ପକାଇବା। ଦେଖନ୍ତୁ, ଏବେ ବର୍ତ୍ତମାନ ସେଇ ପ୍ରୋସେସ୍ ଚାଲିଛି। ମୂଳା ପତ୍ରକୁ ଆପଣମାନେ କ'ଣ ପାଇଁକି ଫୋପାଡ଼ିବେ? ତ ସେଇଟାକୁ ନ ଫିଙ୍ଗିକିରି ଆମେ ଏଥିରେ ବି ମଧ୍ୟ ଗୋଟେ ଏଇଭଳି ସ୍ନାକ୍ସ ବନେଇ ପାରିବା, ଯେଉଁଟାକି ଆମେ ଭାତରେ ତ ଖାଲିରେ ବି ମଧ୍ୟ ଆମେ ଖାଇପାରିବା। ଦେଖନ୍ତୁ, ଏବେ ସେ ହେଇଗଲେ ଭଲ ଭାବରେ ତାକୁ ଆମେ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍କି ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଇ ଟାଇପ୍ର ସେ ଆସିଯିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ଆକୁ ଭାତ ସହିତ ବି ଖାଇପାରିବେ, ଖାଲିରେ ବି ଖାଇପାରିବେ। ବହୁତ ହି ସୁନ୍ଦର ଲାଗିବ ଖାଇବା ପାଇଁ। ତ ଆପଣମାନେ ବି ଚାହିଁଲେ ଏଥିରେ ବେସନ ଆଡ଼୍ କରିପାରିବେ। ତ ବେସନ ଆଡ଼୍ ନ କଲେ ବି ଭଲ। କେବଳ ଅରୁଆ ଚାଉଳ ଅଳ୍ପ ପକାଇକି, ତା ପତ୍ରକୁ ଦେଖିକି ତାରି କ୍ୱାଣ୍ଟିଟି ଅନୁଯାୟୀ ଅରୁଆ ଚାଉଳ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ତ ମୋ ଭିଡ଼ିଓରେ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଫୁଡ଼୍, ଗୋଲ୍ଡ କଲେକ୍ସନ୍ ସବୁ ଆସିବାକୁ ଯାଉଛି। ଆପଣମାନଙ୍କ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସୁଥିବା, ତଳେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ମୂଳା ପତ୍ର ପିଠଉ। ରହୁଛି, ଜୟ ଜଗନ୍ନାଥ। Enjoy the video.